ନମସ୍କାର ଫ୍ରେଣ୍ଡ, ମୁଁ ବିବେକ, ସ୍ୱାଗତ କରୁଛି ଷ୍ଟଡି ଏଟ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜ୍ଞା ଫ୍ରେଣ୍ଡ, CTPED ଆପଣ ଆପ୍ଲାଏ କରିଦେଇଛନ୍ତି CTPED ପାଇଁ, ଆଉ ଏକ୍ଜାମ୍ ଦେବାକୁ ୱେଟ୍ କରିଛନ୍ତି। ତ କହିବାକୁ ଚାହିଁବି, ଏ ବର୍ଷ ଆପଣଙ୍କର ଟଫ୍ କମ୍ପିଟିସନ୍ ହେବ। ଗୋଟେ ସିଟ୍ ପାଇଁ ଆପଣଙ୍କର 24ରୁ 30 ଜଣ ପିଲାଙ୍କ ମଧ୍ୟରେ କମ୍ପିଟିସନ୍ ହେଉଛି। ତ ଆପଣ ପ୍ରିପାରେସନ୍ ଲେବଲ୍କୁ ବହୁତ ଷ୍ଟ୍ରଙ୍ଗ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼୍ର କିଛି କ୍ୱେଶ୍ଚିନ୍ ନେଇ ଆସିଛି, ଆଉ ତା ସହିତ ଆପଣଙ୍କର ଟ୍ରିକ୍ସ ଆଣ୍ଡ ମେଥଡ଼୍ସ ମଧ୍ୟ ଆଣିଛି। କେମିତି ଆପଣ ଥିଙ୍କିଂ ପର ବଢ଼େଇକି ଆପଣ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆପଣ 10ରୁ 10 ରଖିପାରିବେ, ଯାହାଦ୍ୱାରା ଆପଣ ପୂର୍ବରୁ 80 ମାର୍କ ପାଇଁ ଯେଉଁ ପ୍ରିପାରେସନ୍ କରିଛନ୍ତି, ତା ସହିତ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣ 10 ମାର୍କ ଯେଉଁ କ୍ୱେଶ୍ଚିନ୍ ଆସିବ, ଆପଣ 10 ମାର୍କ ଆଡ଼୍ କରିକି 90 ମାର୍କରୁ 90 ମାର୍କ ରଖିପାରିବେ। ତ ଆପଣଙ୍କୁ ଭିଡ଼ିଓରେ ସବୁ ଡିଟେଲ୍ସ ମିଳିପାରିବ, ସବୁ ଟ୍ରିକ୍ସ ଆଣ୍ଡ ମେଥଡ଼୍ସ ଆପଣ ପାଇପାରିବେ, କେମିତି ଆଟେଣ୍ଡ କରିବେ ସବୁ କିଛି ଟ୍ରିକ୍ସ ମଧ୍ୟ ଆପଣଙ୍କୁ କହିଛି। ତ ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ତ ଟିଚିଂ ଆପ୍ଟିଚ୍ୟୁଡ଼୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଟିଚିଂ ଆପ୍ଟିଚ୍ୟୁଡ଼୍ ମାନେ କ'ଣ? ନା ଟିଚିଂ ଆପ୍ଟିଚ୍ୟୁଡ଼୍ ହେଲା ଆପଣଙ୍କର ପାଠ ପଢ଼ିବା ପାଇଁ କେତେ ଇଣ୍ଟରେଷ୍ଟ ରହିଛି, ମାନେ ଆପଣଙ୍କର କେତେ କହୁଛି, ଆପଣ କେମିତି ପଢ଼େଇବେ, ଆଉ ବିନା ପରିଶ୍ରମ ମାନେ ବିନା ପରିଶ୍ରମ କରି ଆପଣ କେମିତି ଜଣେ ଲୋକକୁ ପଢ଼େଇ ପାରିବେ କିମ୍ବା ଜଣେ ଛାତ୍ରକୁ ପଢ଼େଇ ପାରିବେ, ଆଉ ଆପଣଙ୍କର କୌଣସି ଇଣ୍ଟରେଷ୍ଟ ମାନେ ତାଙ୍କଠୁ କୌଣସି ପାଇବାର ଆଶା ନ ରଖି ଆପଣ କେମିତି ପଢ଼େଇବେ, ସେଇଟା ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍। ତ ଏଇଠି ଆପଣଙ୍କର ମାନେ ସବୁବେଳେ କେମିତି ଆପଣଙ୍କର ହୃଦୟ ଚାହୁଁଥିବ ଯେ ଆପଣ କେମିତି ଏଜୁକେସନ୍କୁ ପ୍ରମୋଟ୍ କରିବେ, ମାନେ ବିନା ଟଙ୍କାରେ ବିନା ବିନା କୌଣସି ମାନେ ଆଶାରେ ଆପଣ କେମିତି ଏଜୁକେସନ୍କୁ ବଢ଼ାଇବାକୁ ଚେଷ୍ଟା କରିବେ, ତାକୁ ହିଁ କହନ୍ତି ଟିଚିଂ ଆପ୍ଟିଚ୍ୟୁଡ଼୍। ତ ଆପଣ କହିଛି CTPED ଆପଣଙ୍କ ଏକ୍ଜାମ୍ରେ ଯେଉଁ ଆପଣ ଟିଚିଂ ଆପ୍ଟିଚ୍ୟୁଡ଼୍ ଆସୁଛି, ଏଇଟା ପୁରା ଟୋଟାଲ୍ ଥିଙ୍କିଂ ପାୱାର ଉପରେ, ଆପଣଙ୍କ ଥିଙ୍କିଂ ପାୱାର ଆପଣ କେମିତି ପଢ଼ାଇବାକୁ ଚାହୁଁଛନ୍ତି, କ'ଣ କରୁଛନ୍ତି, ସେଇଟା ଥିଙ୍କିଂ ପାୱାର ଉପରେ ଡିପେଣ୍ଡ କରୁଛି। ତ ଏଇଟା ଟୋଟାଲି ଆପଣଙ୍କ ଉପରେ ନିର୍ଭର କରୁଛି। ତ ଏଇ କ୍ୱେଶ୍ଚିନ୍ ଆପଣଙ୍କ 10ରୁ 10 ମାର୍କ ଆପଣ ରଖିପାରିବେ, ଯଦି ଆପଣ ୱାଇଡ଼ଲି ଥିଙ୍କ ମାନେ ଚିନ୍ତା କରିକି ଆପଣ ଆନ୍ସର୍ ଦେଇପାରିବେ। ଆଉ CTPED ଟୋଟାଲ୍ ଆପଣଙ୍କର ଏଥିରେ ସିଲାବସ୍ ଅଛି, 10ରୁ 10 ମାର୍କ ଆପଣଙ୍କର CTPED 10 ମାର୍କ ଆପଣ ରଖିପାରିବେ ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ। ତ ଚାଲନ୍ତୁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବେ। ଭିଡ଼ିଓଟି ହୁଏତ ଲମ୍ବା ହୋଇପାରେ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ଚାହୁଁଛନ୍ତି ଅଧିକ ମାର୍କ ରଖିବାକୁ, ଆପଣ ଲାଷ୍ଟ ଟାଇମ୍ ଦେଖିପାରିବେ। ଆଉ ଯଦି କୌଣସି କ୍ୱେଶ୍ଚିନ୍ ବୁଝିପାରନ୍ତି କି ମୁଁ ଭୁଲ ଆନ୍ସର୍ କହୁଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ହେଲା, ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ଦ ଅବଜେକ୍ଟିଭ୍ ଅଫ୍ ଦି ଟିଚିଂ ଟିଚିଂର ଶିକ୍ଷାର କେଉଁଟା, ଏ 4ଟା ଅପ୍ସନ୍ କେଉଁଟା ହେଉଛି ଅବଜେକ୍ଟିଭ୍ ବେଷ୍ଟ ଅଫ୍ ଦି, ନା ଟୁ ଗିଭ୍ ଇନଫର୍ମେସନ୍ ରିଲେଟେଡ୍ ଟୁ ସିଲାବସ୍, ଇନଫର୍ମେସନ୍ ଦେବା ସିଲାବସ୍ ବିଷୟରେ। ବି ଅପ୍ସନ୍ ହେଲା ଟୁ ଡେଭଲପ୍ ଥିଙ୍କିଂ ପାୱାର ଅଫ୍ ଷ୍ଟୁଡେଣ୍ଟ, ଛାତ୍ରମାନଙ୍କର ଥିଙ୍କିଂ ପାୱାରକୁ ବଢ଼େଇବା, ଚିନ୍ତା ଶକ୍ତି ବଢ଼େଇବା। ସି ହେଲା ଟୁ ଡିକ୍ଟେଟ୍ ନୋଟ୍ସ ଟୁ ଷ୍ଟୁଡେଣ୍ଟ, ଛାତ୍ରମାନଙ୍କୁ ସବୁ ବିଷୟରେ ନୋଟ୍ସ ବାଣ୍ଟିଦେବା। ଡି ଅପ୍ସନ୍ ହେଲା ଟୁ ପ୍ରିପେୟାର ଷ୍ଟୁଡେଣ୍ଟସ୍ ଟୁ ପାସ୍ ଦ ଏକ୍ଜାମିନେସନ୍, ପିଲାମାନଙ୍କୁ ଛାତ୍ର ମାନେ ପ୍ରସ୍ତୁତ କରିବା, କିନ୍ତୁ ଏକ୍ଜାମିନେସନ୍ ପାସ୍ କରିଛୁ ଆଉ କିଛି ଜାଣିବା ଦରକାର ନାହିଁ। ତ କେଉଁ ଅପ୍ସନ୍ଟି ଆପଣଙ୍କୁ ଠିକ୍ ଲାଗୁଛି? ମୁଁ କହିବି ଅପ୍ସନ୍ ବି, ନା ଟୁ ଡେଭଲପ୍ ଥିଙ୍କିଂ ପାୱାର ଅଫ୍ ଷ୍ଟୁଡେଣ୍ଟ। ଆପଣ ଯେତେବେଳେ ସବୁବେଳେ ଯେତେବେଳେ ଟିଚର୍ ଅଛନ୍ତି, ଆପଣ ପିଲାଙ୍କର କେମିତି କ୍ରିଏଟିଭିଟି ବଢ଼ାଇବାକୁ ଚିନ୍ତା କରିବେ, କେମିତି ଆପଣ ତାଙ୍କ ଥିଙ୍କିଂ ପାୱାର ବଢ଼ାଇବାକୁ ଚିନ୍ତା କରିବେ, ଗୋଟେ ଆନ୍ସର୍ରେ ଆଉ ଗୋଟେ ଆନ୍ସର୍ ବାହାର କରିବାକୁ ଚେଷ୍ଟା କରିବେ, ସେଇଟା ହେଉଛି ଟିଚିଂର ଅବଜେକ୍ଟିଭ୍, ମେନ୍ ଅବଜେକ୍ଟିଭ୍। 2 ନମ୍ବର କ୍ୱେଶ୍ଚିନ୍ ହେଲା, ହ୍ୱିଚ୍ ୱାନ୍ ଅଫ୍ ଦି ଫଲୋଇଂ ଇଜ୍ ଗୁଡ୍ ମେଥଡ୍ ଅଫ୍ ଟିଚିଂ। 2 ନମ୍ବର ହେଲା ଆପଣଙ୍କର 4ଟା ଅପ୍ସନ୍ ଦେଇଛି, ଲେକ୍ଚର୍ ଆଣ୍ଡ ଡିକ୍ଟେସନ୍, କେଉଁଟା ଆପଣଙ୍କର 4ଟା ଅପ୍ସନ୍ରୁ କେଉଁଟା ବେଷ୍ଟ ମାନେ ମେଥଡ୍ ଅଫ୍ ଟିଚିଂ, ପଢ଼େଇବାର ମୁଖ୍ୟ ସୂତ୍ର ମାନେ ସୂତ୍ର। ତ ଲେକ୍ଚର୍ ଆଣ୍ଡ ଟିଚିଂ ପଢ଼େଇବା ଏବଂ ସରି ଲେକ୍ଚର୍ ଆଣ୍ଡ ଡିକ୍ଟେସନ୍ ପଢ଼େଇବା ଏବଂ ନୋଟ୍ସ ଦେଇଦେବା। ସେମିନାର ଆଣ୍ଡ ପ୍ରୋଜେକ୍ଟ, ସେମିନାର କରିବା ମାନେ ଗୋଟେ କ୍ଲାସ୍ ଭଳିଆ କରିବା, ସେମିନାର କରି ସମସ୍ତଙ୍କୁ ପଚାରିବା, ତା'ର ପ୍ରୋଜେକ୍ଟ ଦେଇଦେବା। ସି ହେଲା ସେମିନାର ଆଣ୍ଡ ଡିକ୍ଟେସନ୍, ସେମିନାର କରିଦେବା ତା'ପରେ ଆପଣ ନୋଟ୍ସ ଦେଇଦେବା, ଡିକ୍ଟେସନ୍ ଆଣ୍ଡ ଆସାଇନମେଣ୍ଟ। ଡିରେ ହେଲା ଡିକ୍ଟେସନ୍ ଆଣ୍ଡ ଆସାଇନମେଣ୍ଟ, ଏଇ ଅପ୍ସନ୍ଟା ଆପଣଙ୍କର କରାଇଟ ହେବ, ନା ନୋଟ୍ସ ଦେବା ତା ସହିତ ଆପଣଙ୍କୁ ଆସାଇନମେଣ୍ଟ ଦେବେ ଛାତ୍ରମାନଙ୍କୁ, ସେମାନେ କେମିତି କରିକି ଆଣୁଛନ୍ତି, ଠିକ୍ ଅଛି, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ। 3 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍ ହେଲା, ଟିଚର୍ ୟୁଜେସ୍ ଟିଚିଂ ଏଡ୍ସ ଫର୍, ଟିଚର୍ ମାନେ ଯେଉଁ ଆପଣଙ୍କର ଶିକ୍ଷଣୀୟ ପାଇଁ ଯେଉଁ ବିଭିନ୍ନ ପ୍ରକାର ଉପକରଣ ୟୁଜ୍ କରନ୍ତି, ସେଇଟା ଆପଣଙ୍କର କ'ଣ ପାଇଁ ୟୁଜ୍ କରନ୍ତି? ଅପ୍ସନ୍ ହେଲା ମେକିଂ ଟିଚିଂ ଇଣ୍ଟରେଷ୍ଟିଂ, ଟିଚିଂ ମାନେ ଶିକ୍ଷଣୀୟ ପ୍ରକ୍ରିୟାକୁ ଇଣ୍ଟରେଷ୍ଟିଂ କରିବା ପାଇଁ। ବି ହେଲା ମେକିଂ ଟିଚିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଅଫ୍ ଷ୍ଟୁଡେଣ୍ଟସ୍, ମାନେ ଛାତ୍ରମାନଙ୍କର ବୁଝିବା ଲେଭେଲ୍କୁ ବଢ଼େଇବା ପାଇଁ ୟୁଜ୍ କରନ୍ତି। ଅପ୍ସନ୍ ସି ହେଲା ମେକିଂ ଷ୍ଟୁଡେଣ୍ଟସ୍ ଆଟେଣ୍ଟିଭ୍, ମାନେ ପିଲାମାନଙ୍କୁ କେମିତି ଆଟେଣ୍ଟିଭ୍ ବି ଶୁଣିବେ, ମାନେ ଆଗ୍ରହ କରିକି ଶୁଣିବେ, ସେଥିପାଇଁ ନା ସେକ୍ ଅଫ୍ ଇଟ୍ସ ୟୁଜ୍, ନା ସେ ଜିନିଷ ଗୁଡ଼ା ଯେଉଁଗୁଡ଼ା ଦେଖାନ୍ତି ତା'ର ବ୍ୟବହାର ଅଧିକ କରିବେ, କିନ୍ତୁ ଯେଉଁ କମ୍ପାନୀ କିଣିବେ ସେ କମ୍ପାନୀ ପିଲାମାନେ ଯାଇ କିଣିବେ, ସେଥିପାଇଁ ଆପଣ ଏଠି ଚିନ୍ତା କରନ୍ତୁ କେଉଁ ଅପ୍ସନ୍ଟି ଠିକ୍ ହେଇପାରିବ। ମୁଁ କହୁଛି ଆପଣଙ୍କୁ ଅପ୍ସନ୍ ବି, ମେକିଂ ଟିଚିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଅଫ୍ ଷ୍ଟୁଡେଣ୍ଟସ୍। ମନେ କରନ୍ତୁ ଆପଣ ଗୋଟେ ୱାଟର୍ ମେଲନ୍ ବିଷୟରେ କହୁଛନ୍ତି, ତ ଆପଣ ଯଦି ଗୋଟେ ୱାଟର୍ ମେଲନ୍ ଆଣି ଦେଖାନ୍ତି, କୁହନ୍ତି ଆପଣ କହିଥିବା ଆଗରୁ ୱାଟର୍ ମେଲନ୍ ଭିତରେ ନାଲି ହେଇଥାଏ, ତ ଆପଣ ଯଦି ୱାଟର୍ମ୍ୟାନ୍କୁ ଆସିକି ଆଣିକି କାଟିକି ତାଙ୍କ ସାମ୍ନାରେ ଦେଖାଇବେ, ତ ପିଲାମାନେ ସେଠି ବୁଝିପାରିବେ, ତ ତାଙ୍କର ସେଠି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ କ'ଣ ହେବ, କ୍ଲିଅର୍ ହେଇଯିବ। ତ ଏଇଟା ହେଉଛି ଆପଣଙ୍କର କରେକ୍ଟ ଅପ୍ସନ୍।
ତ 4 ନମ୍ବର ହେଲା ଇଫେକ୍ଟିଭନେସ୍ ଅଫ୍ ଟିଚିଂ ଡିପେଣ୍ଡସ୍ ଅନ୍, ମାନେ ପଢ଼ିବାର ଯେଉଁ ଇଫେକ୍ଟ ପ୍ରଭାବ କାହା ଉପରେ ଡିପେଣ୍ଡ କରିଥାଏ। ଅପସନ୍ ହେଲା କ୍ୱାଲିଫିକେସନ୍ ଅଫ୍ ଟିଚର, ଟିଚରମାନଙ୍କର କ୍ୱାଲିଫିକେସନ୍, ସେ କେଉଁ ଯାଏଁ ପାଠ ପଢ଼ିଛନ୍ତି, 10ମ ଫେଲ୍ ହେଇଛନ୍ତି ନା ଗ୍ରାଜୁଏସନ୍ କରିଛନ୍ତି ନା MBBS କରିଛନ୍ତି। ଅପସନ୍ ବି ହେଲା ପର୍ସନାଲିଟି ଅଫ୍ ଟିଚର, ଟିଚର ପର୍ସନାଲିଟି କେମିତି, ଖରାପ ଭଲ ତା ଉପରେ ଡିପେଣ୍ଡ କରେ ନା। ଅପସନ୍ ସି ହେଲା ହ୍ୟାଣ୍ଡ ରାଇଟିଂ ଅଫ୍ ଟିଚର, ଟିଚରଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଅଛି, ବହୁତ ଭଲ ଅଛି, ବହୁତ ଭଲ ଅଛି, ଭଲ ଟିଚର ହେଇଥିବେ ନା ତା ଉପରେ ଡିପେଣ୍ଡ କରେ। ନା ଅପସନ୍ ଡି ହେଲା ସବଜେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଟିଚର, ଟିଚରମାନେ କେମିତି ଅଣ୍ଡରଷ୍ଟାଣ୍ଡ କରନ୍ତି ସବଜେକ୍ଟକୁ, ମାନେ କେମିତି ଆପଣଙ୍କୁ ବୁଝାଉଛନ୍ତି, ଆପଣଙ୍କୁ ଭଲ ଭାବରେ ବୁଝାଉଛନ୍ତି, ସେଇଟା ଏଇ ଅପସନ୍ଟା। ତ ଇଫେକ୍ଟିଭନେସ୍ ଅଫ୍ ଟିଚିଂ ଡିପେଣ୍ଡସ୍ ଅନ୍ ସବଜେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଟିଚର, କେମିତି ଆପଣଙ୍କୁ ସେ ପାଠଟି ବୁଝାଉଛନ୍ତି, ବିଷୟଟି ଟପିକ୍ଟି ବୁଝାଉଛନ୍ତି, ଯେଉଁ ଟିଚର ଆପଣଙ୍କୁ ଏମିତି ବୁଝାଉଛନ୍ତି ଭଲ ଟପିକ୍ ୱାଇଜ୍ ଆପଣଙ୍କୁ ବୁଝାଉଛନ୍ତି, ସେ ହେଉଛନ୍ତି ପ୍ରକୃତ ଭଲ ଟିଚର, ଆଉ ସେ ଟିଚିଂରେ ଆପଣଙ୍କର ଇଫେକ୍ଟିଭନେସ୍ ଅଛି। ତ 5 ନମ୍ବର କୋଶ୍ଚିନ୍ ଦେଖିବେ, 5 ନମ୍ବର କୋଶ୍ଚିନ୍ ହେଲା ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏ ଗୁଡ୍ କୋଶ୍ଚିନ୍ ପେପର। 5 ନମ୍ବର ହେଲା ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଏ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଗୁଡ୍ କୋଶ୍ଚିନ୍ ପେପର, ନା ଅବଜେକ୍ଟିଭିଟି ସବଜେକ୍ଟିଭିଟି ନୋ ୟୁଜ୍ ଅଫ୍ ହଗୱାର୍ଡ଼ସ୍ ରିଲେବଲ, ନା ଗୋଟେ କୋଶ୍ଚିନ୍ ପେପର ଅବଜେକ୍ଟିଭିଟି ଥିବ, ମାନେ 5ଟା ଅପସନ୍ ଥିବ, 6ଟା ଅପସନ୍ ଥିବ, ତାରୁ ଗୋଟେ ଆପଣ ବାଛିବେ, ନା ସବଜେକ୍ଟିଭିଟି ଥିବ, ଯେମିତି ଗୋଟେ ଆପଣଙ୍କୁ 3-4 ଧାଡ଼ିରେ ଆନ୍ସର୍ ଦେବାକୁ ପଡ଼ିବ। ନୋ ୟୁଜ୍ ଅଫ୍ ହଗୱାର୍ଡ଼ସ୍ ମାନେ କୌଣସି ୱାର୍ଡ଼ ଆପଣଙ୍କର ୟୁଜ୍ କରିବାକୁ ପଡ଼ିବନି, ଖାଲି କହିଦେବେ। ନା ରିଲେବଲ, ନା ମାନେ ନିର୍ଭରଯୋଗ୍ୟ ଥିବ। ଦେଖନ୍ତୁ ଆପଣଙ୍କର ଯେକୌଣସି କୋଶ୍ଚିନ୍ ହେଉ, ଆପଣ ଅପସନ୍ ଥିଲେ ଭାରି ଅସୁବିଧା, ଆପଣ କେବଳ ଗୋଟିଏ କୋଶ୍ଚିନ୍ ବିଷୟରେ ଆପଣ ପ୍ରାକ୍ଟିସ୍ କରିଥିବେ, କିନ୍ତୁ ଯଦି ଆପଣ ଗୋଟେ ଟପିକ୍ ଉପରେ, ମନେ କରନ୍ତୁ ଆପଣ ଖାଲି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ ଗୋଟେ ଗୋଟିଏ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପଢ଼ିଦେଲେ, ତ ଆପଣ ଏକ୍ଜାମ୍ ଗଲେ ସେ କୋଶ୍ଚିନ୍ ଆପଣଙ୍କୁ ଯଦି ନ ଆସିଲା, ତ ଆପଣ କ'ଣ କରିବେ, ଯଦି ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ ଟପିକ୍ ପଢ଼ିଦେଲେ ଗୋଟେ GK ବୁକ୍ସରୁ, ତ ଆପଣ ସେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରୁ ଯେକୌଣସି 5-6ଟା କୋଶ୍ଚିନ୍ ଆସିଲେ ଆପଣ ସବୁ ଆଟେଣ୍ଡ କରିଦେବେ। ତ ଏଇଠି ସବଜେକ୍ଟିଭିଟି ଉପରେ ସବୁ ଡିପେଣ୍ଡ କରୁଛି, ଅପସନ୍ ବି ହେବ କରେକ୍ଟ ଆନ୍ସର। 6 ନମ୍ବର ହେଲା ଏଜୁକେସନ୍ କମିଶନ୍ ଇନ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ହ୍ୱିଚ୍ ଫୋକସ୍ଡ ଅନ୍ ସେକେଣ୍ଡାରୀ ଏଜୁକେସନ୍ ୱାଜ୍ ଚେୟାର୍ ବାଇ, ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଏଜୁକେସନ୍ କମିଶନ୍ ଆପଣଙ୍କର ହେଇଥିଲା ଫୋକସ୍ ଅନ୍ ସେକେଣ୍ଡାରୀ ଏଜୁକେସନ୍, ଚେୟାର୍ ବାଇ କାହା ଦ୍ୱାରା ଚେୟାର୍ ବାଇ ହେଇଥିଲା, ମାନେ କିଏ ଚେୟାରମ୍ୟାନ୍ସିପ୍ କରିଥିଲେ, ନା ଏ ଲକ୍ଷ୍ମୀ ସ୍ୱାମୀ ମୁଡାଲିଆର, ମୁଡାଲିଆର କମିଟି ଆପଣ ପଢ଼ିଥିବେ ଗୋଟେ, ତ ଏଇ ଲକ୍ଷ୍ମୀ ସ୍ୱାମୀ ମୁଡାଲିଆର ହେବ କରେକ୍ଟ ଆନ୍ସର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କ୍ଷମା କରିବେ, ଦେଖିବା ଆଗକୁ ଯଦି ଭଲ ଲାଗୁଛି। ତ 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଏଡୁକେସନ୍ କମିଶନ୍ ଇନ୍ ପ୍ରି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ହ୍ୱିଚ୍ କମ୍ପ୍ରେହେନ୍ସିଭ୍ଲି କଭର୍ଡ ଅଲ୍ ଆସ୍ପେକ୍ଟ ଅଫ୍ ଏଡୁକେସନ୍ ଇଜ୍ ନୋନ୍ ଆଜ୍। ଏଜୁକେସନ୍ କମିଶନ୍ ଇନ୍ ପ୍ରି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ, ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯେଉଁ ଆପଣଙ୍କର ଏଜୁକେସନ୍ କମିଶନ୍ ହେଇଥିଲା, ହ୍ୱିଚ୍ କମ୍ପ୍ରେହେନ୍ସିଭ୍ଲି କଭର୍ ଅଲ୍ ଆସ୍ପେକ୍ଟ ଅଫ୍ ଏଜୁକେସନ୍ ଇଜ୍ ନୋନ୍ ଆଜ୍, ଯେଉଁଟାକି ସବୁ ଏଜୁକେସନ୍ ଏଜୁକେସନ୍ ସବୁକିଛି ଦିଗକୁ ସେ କଭର୍ କରୁଥିଲା, ସେ ଏଜୁକେସନ୍ କମିଶନର ନାଁ କ'ଣ ଥିଲା? ତ ଆପଣ ଏଇଟା ମୁଖ୍ୟ କୋଶ୍ଚିନ୍, ଏଇଟା ଆପଣଙ୍କର ଦରକାର ପଡ଼ିଲେ ଏଇ ବର୍ଷ ମଧ୍ୟ କୋଶ୍ଚିନ୍ ଆସିପାରେ, CT ହେଉ କିମ୍ବା BD ହେଉ, ଯେକୌଣସି ଥିରେ ଆପଣଙ୍କର ଆସିପାରେ। ତ 7 ନମ୍ବର ଆନ୍ସର୍ ହେବ ଆପଣଙ୍କର କ'ଣ ନା ହଣ୍ଟର୍ କମିଶନ୍, ଏଇଟା ପୁରା ମନେ ରଖନ୍ତୁ। ପ୍ରି ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ, ମାନେ ଆପଣଙ୍କର ସ୍ୱାଧୀନତା ପୂର୍ବରୁ ଏଇ କମିଶନ୍ଟି ଥିଲା, ଯେଉଁଟାକି ଆପଣଙ୍କର ଏଜୁକେସନ୍ର ସବୁ ଦିଗ ଉପରେ ସେ ନଜର ରଖିଥିଲା। ତା'ପରେ 8 ନମ୍ବର ଦେଖନ୍ତୁ, ତାରାଚାନ୍ଦ କମିଟି ପ୍ରୋଭାଇଡ଼େଡ଼୍ ରେକମେଣ୍ଡେସନ୍ସ ଅନ୍, ତାରାଚାନ୍ଦ କମିଟି ଗୋଟେ ଥିଲା, ସେ ରେକମେଣ୍ଡେସନ୍ କ'ଣ କରିଥିଲା ସେଇଟା ଆପଣଙ୍କ ବିଷୟରେ ପଚାରିଛି, ସେଇଟା ତା ବିଷୟରେ। ତ ଷ୍ଟୁଡ଼େଣ୍ଟସ୍ ଅନରେଷ୍ଟ, ମାନେ ଷ୍ଟୁଡ଼େଣ୍ଟମାନଙ୍କର ଯେଉଁ ସଂଘ ଉପରେ, ଷ୍ଟୁଡ଼େଣ୍ଟମାନଙ୍କର ଯେଉଁ ସଂଗଠନ ଉପରେ, ତ ଷ୍ଟୁଡ଼େଣ୍ଟମାନଙ୍କର ବଢ଼ିବା ଉପରେ। ତା'ପରେ ଅପସନ୍ ବି ହେଲା, ମାନେ ଷ୍ଟୁଡ଼େଣ୍ଟମାନେ କେମିତି ବଢ଼ିବେ, ଅପସନ୍ ଏ। ତ ଅପସନ୍ ବି ହେଲା ରିଲିଜିୟସ୍ ଆଣ୍ଡ ମୋରାଲ୍ ଏଜୁକେସନ୍, ରିଲିଜିୟସ୍ ଆଣ୍ଡ ମୋରାଲ୍ ଏଜୁକେସନ୍, ମାନେ ଧାର୍ମିକ ଏବଂ ମୋରାଲ୍ ଏଜୁକେସନ୍ ଉପରେ। ତା'ପରେ ଆପଣଙ୍କର ଆସିଲା ଭୋକେସନାଲାଇଜେସନ୍ ଅଫ୍ ଏଜୁକେସନ୍, ମାନେ ଭୋକେସନାଲ ଆପଣ ଦେଖିଥିବେ, ଭୋକେସନାଲ ମାନେ ମାନେ କାର୍ଯ୍ୟକାରୀ ଭିତ୍ତିକ ଧନ୍ଦାମୂଳକ ଶିକ୍ଷା। ତା'ପରେ ସେମାନେ ଇଏ କରିଥିଲେ, ରେକମେଣ୍ଡେସନ୍ କରିଥିଲେ, ରେକମେଣ୍ଡ ମାନେ କ'ଣ, ଆପଣଙ୍କୁ ସଜେଷ୍ଟ କରିବା, ରେକମେଣ୍ଡ କରିବା, ଏଇଟା କର ସେଇଟା କର। ତ ଡି ହେଲା ସେକେଣ୍ଡାରୀ ଏଜୁକେସନ୍, ନା ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ମାଧ୍ୟମିକ ଶିକ୍ଷା, କେଉଁଟା ଆପଣଙ୍କୁ ରେକମେଣ୍ଡ କରିଥିଲେ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆପଣଙ୍କର ଅପସନ୍ ହେବ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି ଆମେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ସେକେଣ୍ଡାରୀ ଏଜୁକେସନ୍। ତ 9 ନମ୍ବର ହେଲା ଷ୍ଟେଟ୍ ଏକ୍ସପେଣ୍ଡିଚର୍ ଅଫ୍ 6% ଅଫ୍ GDP ୱାଜ୍ ରେକମେଣ୍ଡେଡ୍ ବାଏ, ଯେ ଷ୍ଟେଟ୍ର ଏକ୍ସପେଣ୍ଡିଚର୍ ହେଉଛି, ଖର୍ଚ୍ଚ ହେଉଛି ଫରାନମ୍, କିମ୍ବା ଆପଣଙ୍କର ଗୋଟେ ବଜେଟ୍ ଇୟର୍ ଭିତରେ, ତ ଯେଉଁ GDP ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ୱାଜ୍ ରେକମେଣ୍ଡେଡ୍ ବାଏ, 6% ମାନେ ଏଜୁକେସନ୍କୁ ଯିବ, କାହା ଦ୍ୱାରା ରେକମେଣ୍ଡେଡ୍ ହେଇଥିଲା ସେଇଟା। ତ ଏଇଟା ବି ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ଏମିତି ନାହିଁ ଯେ କେବଳ ନିର୍ଦ୍ଦିଷ୍ଟ ଏଇଭଳିଆ କୋଶ୍ଚିନ୍ ଆସିବ, ଏମିତିଆ କୋଶ୍ଚିନ୍ ବି ଆସିପାରେ, ବୁଲେଇ ପକେଇ ବି ପକେଇ ଦେଇପାରେ।
ତ 9 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଅପସନ୍ ହେବ, କରେକ୍ଟ ଅପସନ୍ ହେଲା ସି, ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1986। ଏଇଟା ପୁରା ମନେ ରଖନ୍ତୁ, ଏଇଟା ପ୍ରାୟତଃ କ୍ୱେଶ୍ଚିନ୍ ପ୍ରାୟତଃ ଏକ୍ଜାମ୍ରେ ପଡ଼ିଥାଏ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ, ଏଇ କ୍ୱେଶ୍ଚିନ୍ ବି ପ୍ରାୟତଃ ପଡ଼ୁଛି। ତ 10 ନମ୍ବର ଦେଖିବା, ଦି ଲାଟେଷ୍ଟ ଇନ୍ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବାଇ NCERT କେମ୍ ଇନ୍ ଟୁ ଏକ୍ଜିଷ୍ଟେନ୍ସ ଇନ୍ ଦି ଲାଷ୍ଟ, ମାନେ ଯେଉଁ ପୁରା ଲାଟେଷ୍ଟ ଏବେ ନଗଦରେ କରିକୁଲମ୍ ଫ୍ରେମୱାର୍କ, ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣଙ୍କର ହୁଏ, କରିକୁଲମ୍ ଯେମିତି କୁହନ୍ତି କରିକୁଲମ୍ ଭିଟା ଆପଣଙ୍କର ବାହାର କରନ୍ତି, କ'ଣ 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 ସବୁ କରୁଛନ୍ତି, କରିକୁଲମ୍ ମାନେ ସ୍କୁଲରେ ସବୁ ହୁଏ, କରିକୁଲମ୍ ଆକ୍ଟିଭିଟି, କରିକୁଲାର ଆକ୍ଟିଭିଟି ମାନେ ଆପଣ ପାଠପଢ଼ା ଭିତରେ କ'ଣ କ'ଣ କରନ୍ତି, ସେ ସେଇ ଅନୁସାରେ ପାଠପଢ଼ା ଉପରେ କରିକୁଲମ୍ ଫ୍ରେମୱାର୍କ ବା NCERT କେମ୍ ଇନ୍ ଏକ୍ଜିଷ୍ଟେନ୍ସ ଇନ୍ କେଉଁ ବର୍ଷରେ ଆପଣଙ୍କର ଆସିଥିଲା, କେଉଁ ଇୟର୍ରେ ନା ଆପଣଙ୍କର ଆସିଥିଲା 2005ରେ ଆସିଥିଲା, ଯେଉଁଟାକି NCERT ବାହାର କରିଥିଲା। ତ 11 ନମ୍ବର ଦେଖିବା, ହ୍ୱାଟ୍ ୱୁଡ୍ ବି ୟୋର୍ ଆପ୍ରୋଚ୍ ଇଫ୍ ଏ ଷ୍ଟୁଡେଣ୍ଟ ଇଣ୍ଟରପ୍ଟସ୍ ଇନ୍ ୟୋର୍ କ୍ଲାସ୍। ଯଦି ଗୋଟେ ଷ୍ଟୁଡେଣ୍ଟ, ଛାତ୍ର ବାରମ୍ବାର ଆପଣଙ୍କ କ୍ଲାସ୍ରେ ଇଣ୍ଟରପ୍ଟ କରୁଛି, ଆପଣଙ୍କୁ ବାରମ୍ବାର ଡିଷ୍ଟର୍ବ କରୁଛି, ଆପଣ ଗୋଟେ କ'ଣ ପଢ଼ିଲା ବେଳକୁ ଆପଣଙ୍କ ଧ୍ୟାନ ଭଙ୍ଗ କରୁଛି, ତ ଆପଣ କ'ଣ କରିବେ? ଅପସନ୍ ଏ ହେଲା, ୟୁ ୱିଲ୍ ଆସ୍କ ହିମ୍ ଟୁ ଲିଭ୍ ଦ କ୍ଲାସ୍, ଆପଣ କହିବେ ତୁ କ୍ଲାସ୍ ଛାଡ଼ି ପଳା। ବି, ୟୁ ୱିଲ୍ ଆସ୍କ ହିମ୍ ଟୁ ବିହେଭ୍ ପ୍ରପର୍ଲି, ଆପଣ ତ କହିବେ ଠିକ୍ରେ ବ୍ୟବହାର କର, ବସ୍ ଚୁପଚାପ ଶୁଣ କ'ଣ କହୁଛି। ସି, ୟୁ ୱିଲ୍ ଆସେସ୍ ହିଜ୍ ରିଜନ୍ସ ଟୁ ଡୁ ଦ ସେମ୍, ଆପଣ ତାକୁ ପଚାରିବେ କ'ଣ ପାଇଁ ତୁ ଏମିତି କରୁଛୁ, ରିଜନ୍ କାରଣ ପଚାରିବେ, ଠିକ୍ ଅଛି। ଡି, ୟୁ ୱିଲ୍ ଗିଭ୍ ହିମ୍ ଏକ୍ସଟ୍ରା ହୋମ୍ୱାର୍କ, ତାକୁ ଆପଣ ଅଧିକରୁ ଅଧିକ ହୋମ୍ୱାର୍କ ଦେଇଦେବେ, ପାଟି କଲୁ ତତେ ଆଜି ଏତିକି ଏତିକି ହୋମ୍ୱାର୍କ ଦିଆହେଲା, କାଲି କରିକି ଆଣିବି ହେଲା। ତ ଆପଣଙ୍କ ଏଠି କରେକ୍ଟ ଆନ୍ସର୍ କ'ଣ ଦେବେ ଦେଖନ୍ତୁ, ମୁଁ 3-4ଟା ଅପସନ୍ ଆପଣଙ୍କୁ କହିଦେଇଛି, ତ ଆପଣ ଯଦି ଦେଖୁଛନ୍ତି ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଆପଣ କ'ଣ ଆନ୍ସର୍ ହେବ ମୋତେ କହିବେ, ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହିବ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହୋଇଯାଉଛି, ତ ଆପଣ ଯଦି କୁହନ୍ତି କମେଣ୍ଟ ବକ୍ସରେ, ଆପଣ କମେଣ୍ଟ କରନ୍ତି ଯେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଣିବି ନେକ୍ସଟ ପାର୍ଟ, ତ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଣିବି। ତ ଆପଣ ଦେଖନ୍ତୁ ଭିଡ଼ିଓଟିକୁ, ଯଦି ପସନ୍ଦ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। ଆଉ ମୁଁ କହୁଛି ପକ୍କା ଆପଣଙ୍କର ଆପଣଙ୍କର ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ରେ 10ରୁ 10 ଯେମିତି ହେଲେ ଆପଣଙ୍କର ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି କରୁଛି। ଆଉ ଆପଣ ଟିକିଏ ଥିଙ୍କିଂ ପାୱାର ବଢ଼େଇବେ, ଆଉ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ଅପସନ୍ ଗୁଡ଼ିକ ଠିକ୍ସେ ପଢ଼ିବେ, ଠିକ୍ ଅଛି। ତ ଏତିକିରେ ରହୁଛି, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।